ଆମେ ଯେଉଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ, ଆପଣମାନଙ୍କୁ ଯୋଡ଼ିଦେଲୁ, ଆପଣମାନେ 10,000 ଟଙ୍କା ପାଇଲେ, ସେଥିରେ ଆପଣମାନେ ତାକୁ ଆମେ ଇନକ୍ୱାରି କରି ଦେଖିଲୁ ଯେ କାଳେ ଆପଣ ସେ ପଇସାକୁ କୁଆଡ଼େ ଏପଟ ସେପଟ ଖର୍ଚ୍ଚ କରିଦେବେ କି। ଲାଷ୍ଟ ଦେଖାଗଲା ଯେ ଅଧିକାଂଶ ମା ମାନେ, ଭଉଣୀମାନେ, ଆମର ସୁଭଦ୍ରା ଭଉଣୀମାନେ ସେ ଟଙ୍କାକୁ ଆପଣମାନଙ୍କର ଛୋଟ ବାଣିଜ୍ୟ ବ୍ୟବସାୟରେ ଆପଣମାନେ ଲଗେଇଛନ୍ତି, ଯୋଉଥିପାଇଁ କି 5 ଲକ୍ଷରୁ ବି କମ୍ ଆମର ଲାଖପତି ଦିଦି ଥିଲେ, ଲକ୍ଷପତି ଦିଦି। ଆଜି ସୁଭଦ୍ରା ଯୋଜନାର ଇମ୍ପ୍ଲିମେଣ୍ଟେସନ ଆପଣମାନେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା କାରଣରୁ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଲା ଓଡ଼ିଶା ଲାଖପତି ଦିଦି ହେବାରେ। 17 ଲକ୍ଷ ପାଖାପାଖି ଲାଖପତି ଦିଦି ଆଜି ଆମେ ଓଡ଼ିଶାର ଆମର ମା ଭଉଣୀମାନେ ହେଇପାରିଛନ୍ତି। ଆଉ ନିଶ୍ଚିତ ଭାବରେ ସ୍ୱାବଲମ୍ବନଶୀଳ ହେବା, ମହିଳାମାନଙ୍କୁ ସଶକ୍ତକରଣ କରିବା, ଇଏ ବହୁତ ବଡ଼ ଭୂମିକା। ଆଜି ଦେଶ ଆଜି ଅନେଇ ଦେଖିଲା ଓଡ଼ିଶାକୁ, ମା ଭଉଣୀମାନେ ଆମ ଓଡ଼ିଶାର କେତେ ଆଜି ଶକ୍ତିଶାଳୀ ଆଜି ଅର୍ଥନୈତିକ କ୍ଷେତ୍ର।